ସବୁକୁ ଆମେ ବୁଲିପାରୁଛୁ। ସମୁଦ୍ର ଭିତରେ ଦେଖନ୍ତୁ ଆମେ ବର୍ତ୍ତମାନ ସମୁଦ୍ର ଭିତରେ ଏବେ ଅଛୁ। ଦେଖନ୍ତୁ ଆମର କୋଣାର୍କ ମନ୍ଦିର ସମୁଦ୍ର ଭିତରକୁ ଦେଖାଯାଉଛି। ଆଗକୁ କିଛି ବାଟ ଗଲେ ପୁରୀ ମନ୍ଦିର ବି ଦେଖା ହେବ। ଜୟ ଜଗନ୍ନାଥକୁ ଦର୍ଶନ କରିବୁ, ପାଣି ଭିତରୁ ଥାଇ ଦର୍ଶନ କରି ନେବୁ। ଦେଖନ୍ତୁ ଆମର ଚାରିପଟେ ପାଣି ପାଣି। ଆପଣମାନଙ୍କୁ ଦେଖେଇବି ଜୁମ୍ କରିକି କୋଣାର୍କ ମନ୍ଦିର। ସତରେ ଆଜ୍ଞା ଆପଣମାନଙ୍କୁ କୋଣାର୍କ ମନ୍ଦିର ଦେଖେଇବି। ସକାଳେ ସକାଳେ କୁହୁଡ଼ିର ଟିକିଏ ସମ୍ଭାବନା ଅଛି, ସେଥିପାଇଁ ମନ୍ଦିର ଠିକ୍ ଭାବରେ ଦେଖାଯାଇପାରୁନାହିଁ। ସୂର୍ଯ୍ୟକିରଣ କମ୍ ପଡ଼ିଥିବାରୁ ସେଥିପାଇଁ କୋଣାର୍କ ମନ୍ଦିରକୁ କ୍ୟାମେରା ଠିକ୍ ଭାବରେ ପଡ଼ିପାରୁନାହିଁ। ବୋଟ୍ରେ ଆମର ସ୍ଥିର ଭାବରେ କ୍ୟାମେରା ଆମେ ଧରିକି ରଖିପାରୁନାହୁଁ। ବୋଟ୍ ସବୁବେଳେ ପାଇଁ ଆମର ହଲୁଛି ପାଣିରେ। ଦେଖନ୍ତୁ କେମିତି ଆମର ପାଣି ହଲୁଛି ସବୁବେଳେ ପାଇଁ। ଜୁଆରଟା ଆମର ଲହଡ଼ିଟା ଆମର ଅଧିକା ମାତ୍ରାରେ ଅଛି। ଦେଖନ୍ତୁ ଏପଟେ ପାଣି କେମିତି ହେଉଛି। ବୋଟ୍ ସବୁବେଳେ ପାଇଁ ତଳ ଉପରେ ମାନେ ନାଚିଲା ଭଳି ହେଉଛି। ଦେଖନ୍ତୁ ଆମେ ଛିଡ଼ା ହେବାକୁ ହେଲେ ଆମେ ଧରିକି ଆମେ ସପୋର୍ଟ କରୁଛେ, କାହିଁକିନା ସ୍ଥିର ଭାବରେ ଆମେ ଛିଡ଼ା ହେଇପାରୁନୁ। ବୋଟ୍ ହଲୁଥିବାରୁ ଆମକୁ ଛିଡ଼ା ହେବା ପାଇଁ ଭାରି ଅସୁବିଧା ଲାଗୁଛି। ଆମେ ଧରିକି ଆପଣଙ୍କ ପାଖକୁ ପହଞ୍ଚାଇ ପାରୁଛୁ। ଦେଖନ୍ତୁ ସୂର୍ଯ୍ୟକିରଣ କମ୍ ଥିବାରୁ ଏମିତି ଦେଖାଯାଉଛି। ଦେଖନ୍ତୁ ସୂର୍ଯ୍ୟକିରଣ କମ୍। ପାଣିର ଲହଡ଼ି ଦେଖନ୍ତୁ, ଆମର ଏପଟେ ଦେଖେଇବି। ଆମର ଡିଓଲ ଅଛି, ଆମର ପରିବାର ରହୁଛି। ଆମର ସବୁ ମୋବାଇଲ ବସେଇଛନ୍ତି ଦେଖନ୍ତୁ ବୋର୍ଡ଼ରେ, ଆମର ଇନଭର୍ଟର ଲାଇଟ୍, ସେଥିପାଇଁ ଆମର ଯେଉଁ ଚାର୍ଜ ଲଗେଇ ମୋବାଇଲ ଚାର୍ଜିଂ କରୁଛୁ। ଦେଖନ୍ତୁ ଏଇଟା ଏ ଚଷମାଟା ପାଣିରେ ବୁଡ଼ିବା ପାଇଁ, ଦେଖନ୍ତୁ ରବର ଚଷମା।
ভিডিও টি ভাল লাগিলে লাইক শেয়ার সাবস্ক্রাইব করন্তু কমেন্ট বি নিয়াদি ভাবে করন্তু জয় জগন্নাথ।